ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ ପିଲାମାନେ ପୂର୍ବ କାଳାଂଶରେ ଆମେ ଯାନ୍ତ୍ରିକ ଶକ୍ତିର କିଛି ଉଦାହରଣ ପଢ଼ିଥିଲେ ଏହା ସହିତ ଜଳ ବାଷ୍ପ ଓ ପବନ ସ୍ରୋତରୁ କିପରି ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ପଢ଼ିଥିଲେ କିନ୍ତୁ ଆଜିର କାଳାଂଶରେ ଆମେ ସୌରଶକ୍ତିର କିପରି ବ୍ୟବହାର କରାଯାଏ ସେ ସମ୍ପର୍କରେ ପଢ଼ିବା ଏବଂ ସେଥିରୁ କିପରି ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଏ ସେ ସମ୍ପର୍କରେ ମଧ୍ୟ ପଢ଼ିବା ତ ଚାଲ ପିଲାମାନେ ଆଜିର ବିଜ୍ଞାନ କାଳାଂଶ ଆରମ୍ଭ କରିବା ଦିନବେଳା ସୂର୍ଯ୍ୟଙ୍କ କିରଣ ଚାରିଆଡ଼େ ପଡ଼ି ଆଲୋକିତ ହୋଇଥାଏ ତେଣୁ ସୂର୍ଯ୍ୟଙ୍କୁ ଆମେ ଆଲୋକ ଶକ୍ତିର ଉତ୍ସ ବୋଲି କହିଥାଉ ସୂର୍ଯ୍ୟ କିରଣରେ କୌଣସି ବସ୍ତୁ ଅଧିକ ସମୟ ଧରି ରହିଲେ ତାହା ଉତ୍ତପ୍ତ ହୋଇଯାଇଥାଏ ଠିକ୍ ସେହିପରି ଆମେମାନେ ଯଦି ସୂର୍ଯ୍ୟ କିରଣରେ ବହୁତ ସମୟ ଧରି ରହିବା ତାହେଲେ ଆମକୁ ମଧ୍ୟ ଗରମ ଲାଗିଥାଏ ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲେ ନା ସୂର୍ଯ୍ୟଙ୍କଠାରୁ ଆମେ ତାପ ଶକ୍ତି ମଧ୍ୟ ପାଉଛୁ ଏହାକୁ ପ୍ରମାଣ କରିବା ପାଇଁ ଏକ ପରୀକ୍ଷଣ କରାଯାଇପାରିବ ଏଥିପାଇଁ ଏକ କାଗଜ ଖଣ୍ଡ ଓ ଏକ ଅଭିବର୍ଦ୍ଧକ କାଚ ବା ଜବକାଚଟିଏ ନେଇ ତାହା ମଧ୍ୟ ଦେଇ କାଗଜ ଉପରେ ସୂର୍ଯ୍ୟରଶ୍ମିକୁ ପକାଇବା ଏବଂ ଦେଖିବା ସୂର୍ଯ୍ୟରଶ୍ମି ଯେପରି ସିଧାସଳଖ କାଗଜ ଉପରେ କେନ୍ଦ୍ରୀଭୂତ ହୋଇ ପଡ଼ୁଛି ଏହା କିଛି ସମୟ ପରେ ଦେଖାଯିବ ଯେ କାଗଜର ଯେଉଁ ସ୍ଥାନରେ ସୂର୍ଯ୍ୟରଶ୍ମି ପଡ଼ୁଛି ସେହି ସ୍ଥାନଟି ପୋଡ଼ିଯିବ ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲେ ନା ସୂର୍ଯ୍ୟରଶ୍ମିର ତାପ ଅଭିବର୍ଦ୍ଧକ କାଚ ମାଧ୍ୟମରେ କାଗଜ ଉପରେ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହେଲା ଯାହାଫଳରେ ତାହା ଅଧିକ ତାପ ଶକ୍ତି ପ୍ରଭାବରେ କାଗଜଟି ପୋଡ଼ିଗଲା ତେଣୁ ଏଥିରୁ ଆମେ କ'ଣ ଜାଣିପାରିଲେ ନା ସୂର୍ଯ୍ୟ ହେଉଛନ୍ତି ଉଭୟ ଆଲୋକ ଓ ତାପ ଶକ୍ତିର ଉତ୍ସ ଆମେ ଜାଣିଛନ୍ତି ସୂର୍ଯ୍ୟ ହେଉଛନ୍ତି ଏକ ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳା ସୂର୍ଯ୍ୟଙ୍କ ଆଭ୍ୟନ୍ତରରେ ନ୍ୟୁକ୍ଲିୟ ପ୍ରକ୍ରିୟାରେ ବହୁ ପରିମାଣର ଶକ୍ତି ଅନବରତ ତିଆରି ହେଉଅଛି ସେହି ଶକ୍ତିର କିଛି ଅଂଶ ପୃଥିବୀରେ ପହଞ୍ଚି ତାହା ବିଭିନ୍ନ ରୂପରେ ରୂପାନ୍ତରିତ ହୋଇଥାଏ ସେଥିରୁ ଗ୍ରହଣ କରି ପୃଥିବୀପୃଷ୍ଠର ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦ ଜଗତ ସୌରଶକ୍ତି ବଳରେ ହିଁ ତିଷ୍ଠି ରହିପାରୁଛି ତେଣୁ ସୂର୍ଯ୍ୟଙ୍କୁ ମଧ୍ୟ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ ସୌରଶକ୍ତି ଏକ ଅସରନ୍ତି ଶକ୍ତିର ଉତ୍ସ ହୋଇଥିବାରୁ ବର୍ତ୍ତମାନ ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ଏହା ଉପରେ ଅଧିକ ନିର୍ଭର କରାଯାଉଛି ସୌରଶକ୍ତିକୁ ବ୍ୟବହାର କରି ସୌରଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ କରାଯାଇପାରୁଛି ଜଳ ଗରମ କରାଯାଇପାରୁଛି ଏହା ସହିତ ସୌରଶକ୍ତିର ଶକ୍ତିକୁ ସୌର ବ୍ୟାଟେରୀରେ ଗଛିତ କରି ସେଥିରୁ ମଧ୍ୟ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇପାରୁଛି ଏହା ସହିତ ସହରର କେତେକ ସ୍ଥାନରେ ବିଶେଷ କରି ଛକ ସ୍ଥାନମାନଙ୍କରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହାନ ନିୟନ୍ତ୍ରଣ ମଧ୍ୟ କରାଯାଇ ପାରୁଛି ଏହିପରି ଭାବେ ସୌରଶକ୍ତିର ବ୍ୟବହାର କରାଯାଇପାରୁଛି ଠିକ୍ ସେହିପରି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ନ୍ୟୁକ୍ଲିୟ ଶକ୍ତିକୁ ବ୍ୟବହାର କରି ମଧ୍ୟ ସେଥିରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇପାରୁଛି ଆମ ଦେଶର ତାରାପୁର ନାରୋରା ରାଓଲଭାଟା କାକରାପୁର ବି ଏ ଆର୍ସି ଜୈତାପୁର କାଇଗା ଓ କଳ୍ପକମ୍ ଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ରମାନ ରହିଛି ସେଠାରେ ନ୍ୟୁକ୍ଲିୟ ଶକ୍ତିକୁ ଉପଯୋଗ କରାଯାଇ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇ ପାରୁଛି ବର୍ତ୍ତମାନ ସମୟରେ ବିଦ୍ୟୁତ୍ ଶକ୍ତିର ବହୁଳ ଆବଶ୍ୟକତାକୁ ପୂରଣ କରିବା ପାଇଁ ସୌରଶକ୍ତି ଭଳି ଅସରନ୍ତି ଶକ୍ତିଗୁଡ଼ିକ ମଧ୍ୟରୁ ଜୁଆର ଭଟା ଭୂତାପ ଓ ପବନ ଦ୍ୱାରା ମଧ୍ୟ ବହୁଳ ପରିମାଣରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇପାରୁଛି ଠିକ୍ ସେହିପରି ଅଳିଆ ଆବର୍ଜନାରୁ ମଧ୍ୟ ବର୍ତ୍ତମାନ ସମୟରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଗଲାଣି କିନ୍ତୁ ସୌର ଶକ୍ତି ଭଳି ଅସରନ୍ତି ଶକ୍ତିର ବ୍ୟବହାର ବର୍ତ୍ତମାନ ସମୟରେ ବିଦ୍ୟୁତ୍ ଶକ୍ତିର ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ବ୍ୟବହାର କରିବା ଆବଶ୍ୟକ ରହିଛି ତ ପିଲାମାନେ ଆଜି ଆମେ କ'ଣ ପଢ଼ିଲେ ସୌରଶକ୍ତିର ବ୍ୟବହାର ଏବଂ এহা সহিত নিউক্লিয় কো উপযোগ করি আম দেশরে কিপরি বিদ্যুৎ শক্তি উৎপাদন পারুছি সে সম্পর্কের আলোচনা করলে।